ମଧୁର ଜଳ ଟିକେ ମିଳେ ସେଇ ଜଳରେ ମହାପ୍ରଭୁଙ୍କର ମଣ ହିଁ ହୁଏ। ଭକ୍ତ କହେ ମହାପ୍ରଭୁ ଷାଠିଏ ପଉଟି ଖାଇ ଖୁସି ହଉଥିଲ, କାଙ୍କଣ ଲତା ତଳେ ତୁମର ଲୀଳାକୁ ତୁମେ ହିଁ ବିସ୍ତାର କରୁଛ, ତୁମେ ହିଁ ବୁଝ। ସେଦିନ ସିନା ଇତିହାସ ଗର୍ଭରେ ହଜିଗଲାଣି, କିନ୍ତୁ ନଈରୀ ଗ୍ରାମବାସୀ କ'ଣ ଭୁଲି ପାରିବେ ଜଗନ୍ନାଥ ମହାପ୍ରଭୁଙ୍କର ସେ ମମତାକୁ। ମହାପ୍ରଭୁ ଦୁଇ ଦୁଇ ଥର ଏଠି ନିବାସ କରିଛନ୍ତି, ବିରାଟ ରଥଯାତ୍ରା ହେଇଛି, ଗୁଣ୍ଡିଚା ବର ଅଛି, ଗୁଣ୍ଡିଚା ଝର ଅଛି, ମହାପ୍ରଭୁଙ୍କର ବଡ଼ଦାଣ୍ଡ ଏବେ ବି ଅଛି। ତେଣୁ ନଈରୀ ଗ୍ରାମବାସୀ ଏକାଠି ହେଇଛନ୍ତି। ନଈରୀ ଗ୍ରାମରେ 300 ବର୍ଷ ପରେ ନଈରୀ ଗ୍ରାମବାସୀ ମାନେ ଜଗନ୍ନାଥଙ୍କର ସତ୍ତାକୁ ଅନୁଭବ କଲେ ଏବଂ 2015 ଫେବୃଆରୀ 9 ତାରିଖ ଦିନ ବହୁତ ଧୁମଧାମରେ ହଜାର ହଜାର ସଂଖ୍ୟାରେ 20,000 ଗ୍ରାମବାସୀ ବହୁତ ଧୁମଧାମରେ, ଯେଉଁଟା ଆପଣମାନେ ଦେଖିପାରିବେ ଭିଡ଼ିଓ ସୁଟିଂରୁ, ପାଳନ କଲେ ଚକାଦେବଙ୍କ ସିଂହାସନ ପ୍ରତିଷ୍ଠା ଉତ୍ସବ 2015 ମସିହା ଫେବୃଆରୀ 9 ତାରିଖରେ। ଆଜି ପ୍ରକୃତରେ ଏକ ସ୍ମରଣୀୟ ଦିନ ହୋଇ ରହିବ ମୋ ପକ୍ଷରେ, ଯେ ଆଜି ଆପଣମାନେ ଏଭଳି ଏକ ମହତ୍ କାର୍ଯ୍ୟରେ ମୋତେ ଏଠାକୁ ନିମନ୍ତ୍ରିତ କରିଛନ୍ତି। ନିରାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମ। ଆମେ ଆମର ଜଗନ୍ନାଥଙ୍କୁ ସେବକ ହିସାବରେ ସେବା କରିବାରେ ଆମ ନୈରିକା କେବେ ବି ଅବହେଳା କରିବନି। ଏବେକାର ଗଜପତି ଦିବ୍ୟସିଂହ ଦେବ 2015 ମସିହା ନବକଳେବରରେ ନନ୍ଦିଘୋଷ ରଥର ସୁନ୍ଦର ଚକଟିଏ ଦେଇଛନ୍ତି। ମହାପ୍ରଭୁଙ୍କ ସ୍ମୃତିଚିହ୍ନ ସ୍ୱରୂପରେ ସାକ୍ଷାତରେ ନନ୍ଦିଘୋଷ ମହାପ୍ରଭୁଙ୍କ ନିର୍ମାଲ୍ୟ ସ୍ୱରୂପରେ ଏଠି ବିଜେ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ବିଜେ ସ୍ଥଳୀରେ ସାକ୍ଷାତରେ ଦାରୁବ୍ରହ୍ମ ପାଲଟି ସେ ଆସିଛନ୍ତି। ତାଙ୍କ ଆସିବା ସମୟର କଥା ଗ୍ରାମବାସୀ କହିଲେ ତାଙ୍କ ଆଖିରେ ଲୁହ ଆସିଯାଏ। ଏ ଚକ ଆସୁନାହାନ୍ତି ତ, ସତେ ଯେମିତି ମହାପ୍ରଭୁ ଟାହିଆ ହଲେଇ ଧୁଲି ଧୁଲି ଏଇ ନଈରୀ ଗ୍ରାମ ଦାଣ୍ଡରେ ବିଜେ କରି ଏଇ କାଙ୍କଣ ଶିଖରକୁ ବିଜେ କରିଯାଇଛନ୍ତି। ବିକଶିତ ହବ ପ୍ରଭୁଙ୍କ ଏ ଲୀଳାକ୍ଷେତ୍ର ବିଶ୍ୱ ଦରବାରରେ ପହଞ୍ଚିବ। ପ୍ରଭୁ ଏ କାଙ୍କଣ ଲତା ତଳେ ନିଜକୁ ଲୁଚେଇ ରଖି ଯେଉଁ ଦିବ୍ୟ ଲୀଳା ପ୍ରକଟ କରିଥିଲେ ଜଗନ୍ନାଥ ସଂସ୍କୃତିର ଗବେଷକମାନେ।